हेलो हाय नमस्कार सांग मैंने आज गोटे ब्लॉग को आपण मानक वेलकम करुचे केमिति अच्छे आपण मैंने समस्ते आशा करुचे आपण मैंने बहुत भल थे मु भी भल अच्छी आपण मैंने भावुथे मो बाइक रे कुआड़े जाऊँगी बहुत दिन पर बाबा डोरी लगिला बाबा आखंडणमणि पाखक आम जाऊँ आपण मैंने विश्वास करेनि एत सुंदर दर्शन हम बोली मुझे भाभी नी पिला दिन थे जाइली दर्शन कर कि ना मोर ठीक से मनरे भी ना कहीं बहुत छोट होती जाइली तो मुझे जाए कुआड़े भी क्या सांगर भी जाए मुझे सब पचारे यहीटा कौ जगह ये आम कौटी हेले तो मुझे सब बुझु थाए आबे भी मो स्वामी को पचारूची यहाँ कौ जगह है आम कौटी हेलु तो समय केतेटा है आम पहुँची पार कि ना केतेटा टाइम है पहड़ जब पड़ जाए आम केमी दर्शन करवा बहुत टेंशन था आम तो माने आम अच्छे कौटी कह गला हाँ ये जाजपुर सरीगला ये जाजपुर सरी भद्रक स्टार्ट है आउ के किलोमीटर रहा 7 आरडी के 7 किलोमीटर रहा ये गाँटा कह गला ना कि कह गला सर कौ गाँव आरम्भ हाँ गोड़क गाँ ना हूँ गोड़क कह गला सरीगला यहाँ हूँ गोड़क 7 किलोमीटर मंदिर खोला जाने 12टा पर नेलिया नेलिया देखा यहाँ हूँ समुद्र सहित लिंक अच्छे से पानी नेलिया देखा ना कौन ये चांदवाली 22 किलोमीटर समुद्र सागर लिंक अच्छे नईना आम घर पाखे नई से पानी छड़ा बहुत कम देखा मिले देख चणगदर के घर घर टाइप कर साठी बांकुड़ा जय बजरंगबली यहाँ बांकुड़ा फाइनाली आसिक पहुँची गलु ये आगू चला चला आगू तुम नना घोड़े कौन भोग चलती बोधे भोग चलती चला आ दर्शन कर तो कौन पड़े
ତ୍ରିଶୂଳଟା କିନ୍ତୁ ପୁରା ସାଇଜ୍ରେ କିନ୍ତୁ କରୁଛି ନା ଯିଏ କହିବ ମାନେ ତାର ଯେଉଁ ନଥାଏ ଏମିତି ଲଗେଇ ଦିଅନ୍ତି ମୁଣ୍ଡରେ ସେମିତି ନୁହଁ ସେ ପୁରା ସାଇଜ୍ରେ କରିଦେଇଛି ଆଉ ଆମେ ମାନେ ଫାଇନାଲି ଆସି ପହଞ୍ଚିଗଲୁ ବାବାମଣି ଆଖଣ୍ଡଳମଣିଙ୍କ ପୀଠରେ ସମସ୍ତଙ୍କର ଚନ୍ଦନ ଲଗାହେଇଛି ତା ଭିତରେ ପାଖର ପାନାଖିଆ ଚାହିଁକୁ ଦେଖ ଏ କଥା ହେଇପାରୁନି ଫୋନ୍ରେ କିଛି କହିପାରୁନି କମ୍ପ୍ଲିମେଣ୍ଟ ଦେଇପାରୁନି ଆଉ ମମିର ଦେଖ ତାକୁ ଦିଆଯାଇଛି ଦାୟିତ୍ୱ ସେ ଜ୍ୟାକେଟ୍ ସ୍ୱେଟର ତା ଦାୟିତ୍ୱ ନେଇଛି ତ ଫାଇନାଲି ଆପଣମାନେ କମେଣ୍ଟ କରନ୍ତୁ ସବୁଠୁ ଭଲ ଟିକାଟା ମାନେ ଟିକାଟା କାହାର ଭଲ ଅଛି ମମି ଟିକେ ତମର ଦେଖି ବାସ୍ ଦେଖ ମମିଙ୍କ ଟିକା ଦେଖ ଇଏ ପାଥର ମୋର ଅଷ୍ଟକାରେ ସବୁଠୁ ବେଷ୍ଟ ଟିକା କାହାର ହେଇଛି କମେଣ୍ଟରେ ମାରିବ ମାରିବ ମୋ ଡର ଲାଗୁଛି ମାରିବ ତମେ ଆଇଲ ତା ପାଖରୁ ମାରିବ ଡର ଲାଗୁଛି ଏ ଅନେଇଲ ଅନେଇଲେ ପଛ ପଛ ସେଇଠି ପଳା ପଳେଇ ଆସ ଅନେଇଲ ସେ କଥା ପଛ ପଛ ଗଲାଣି ଏଇ ଡର ଲାଗୁଛି ପଳେଇ ଆସ ଅନେଇଲ ଭୁସି ଦେବ ଧରିକି ଆଉ ସେତିକି ଥାଉ ପଳେଇ ଆସ ଡର ଲାଗୁଛି ମାରିଦେବ ଦେଖୁଛ ସେ କେମିତି ମୁଣ୍ଡ ହଲାଉଛି ପଳେଇ ଆସ ଦେଖିଲା ଆଇଲା ରୁହ ପଳେଇ ଆସ ଆଡ଼କୁ ହଁ ପଛ ହେଇଛି ପଳେଇ ଆସ ତାକୁ ଝାଡ଼େ ହଁ ଆଉ ଦୃଷ୍ଟି ନଜର ଏଇସବୁ ସାପ ଫାପ କାମୁଡ଼ିଲେ ନା ସେସବୁ ପାରନ୍ତି ସିଏ ଠାକୁର ଅଛି ଠାକୁର କତିରେ ଆମର ଗୁଣି ଗାରେଡ଼ି କିଛି ଆଚ୍ଛା ସେଇ ପାଦୁକା ପିଇଦେନେ ତମ ବିଷ ଭଲ ହେଇଯିବ ହଉ କେତେଟା ଟାଇମ୍ ହେଲାଣି 3ଟା ସରି କେତେ ହଁ 3ଟା ବାଜିଲାଣି 3ଟାରେ ଯାଉଛି ସରିଲା ବୁଲାବୁଲି କରିକି ଯାଉଛି ଏଇଟା ପାହାଡ଼ ଉପରେ ଦୀପୁ କହିଲେ ଏଇଟା ପାହାଡ଼ ଉପରେ ବୋଲିକି ବାବାଙ୍କ ମନ୍ଦିର ପାହାଡ଼ ଉପରେ ସମସ୍ତେ କହିଲେ ପାହାଡ଼ ଉପରେ ନା ଗୋଟେ ପିଲା ଟଲି ନେଇକି ଯାଉଥିଲା ତ ପୁରା ଉପରେ ଟାଣିଆ ନେଇକି ଯାଉଥିଲା ମୁଁ କହିଲି ଏଇଟା କ'ଣ ପାହାଡ଼ ଉପରେ ନା କ'ଣ ଦୀପୁ କହୁଛନ୍ତି ହଁ ଏଇଟା ପାହାଡ଼ ଉପରେ ନା ଏଇଟା ଗାଁ ଭିତରେ ଗଲା ବୁଲାବୁଲି ଯିବ ବିରଜା ମନ୍ଦିର ଟାଇମ୍ ହେଲେ ବିରଜା ମନ୍ଦିର ଯିବ ନା ଆଉ ଟାଇମ୍ ହେବନି କାହିଁକିନା ଶୀତ ପଡ଼ିଯିବ ନା ଆଉ ଯାଇ ହେବନି ତ ବହୁତ ବାଟ ଯିବାର ଅଛି ଶୀତ ପଡ଼ିଯିବ ଯାଇ କ'ଣ କହିଲ ହଁ ଜର୍ଣ୍ଣି ତ ବହୁତ ଭଲ ଥିଲା ଆଉ ଦିନ ଜର୍ଣ୍ଣିଟା ଭଲ ରହିଲା ତାପରେ ଏଇ ଯେଉଁ ରାତି ଜର୍ଣ୍ଣିଟା ଯେଉଁ ଶୀତରେ ମଣିଷ ସୁତୁରେ ହେଇକି ଯିବ ଓହୋ ଯେଉଁ କଷ୍ଟ ଦିନ ଜର୍ଣ୍ଣିଟା ସବୁଠୁ ବଢ଼ିଆ ରହିଲା ରାତିର ଜର୍ଣ୍ଣି କେବଳ ବାକି ରହିଛି ଆଉ ତାର କଷ୍ଟଟା ଦେଖାଯାଉନି ଚଲ ବାହାରିବା ଚଲ